ବର୍ତ୍ତମାନ ଏକ ଚର୍ଚ୍ଚିତ ଖବର ଲୋକଲୋଚନକୁ ବିହ୍ୱଳ କରିଛି। ସେହି ଖବରଟି କ'ଣ ଆପଣମାନେ ଜାଣିଛନ୍ତି? ଖବରଟି ହେଉଛି ଭାରତର ଖଣି ଖାଦାନଗୁଡ଼ିକ ନିଜ ରାଜ୍ୟରୁ ନିଜ ଦେଶରୁ ବର୍ତ୍ତମାନ ଉଚ୍ଚ ସ୍ତରରେ ରହିଥିବା ଲୋକମାନେ ଅନ୍ୟ ଦେଶକୁ ସ୍ଥାନାନ୍ତରଣ କରିଦେଉଛନ୍ତି। ନିଜ ଦେଶରୁ ସେହି ଖଣିରୁ ଯେଉଁ ଖଣିଜ ବାହାରୁଛି ତାକୁ ବାହାର ଦେଶକୁ ବିକ୍ରି କରିଦେଉଛନ୍ତି। ନିଜ ଦେଶର ଲୋକମାନଙ୍କୁ ଖଣିରେ ଥିବା ଅଧିକାରରୁ ବଞ୍ଚିତ କରୁଛନ୍ତି। ନିଜ ଦେଶର ଲୋକ ଯଦି ନିଜ ଦେଶରେ ଥିବା ଖଣିକୁ ସଦୁପଯୋଗ କରିପାରିବ ନାହିଁ, ତାହେଲେ ସେ ଖଣି ଥାଇ କେତେ ନଥାଇ କେତେ। ତେଣୁ ସେହିଭଳି ପ୍ରକାରର ପରିସ୍ଥିତି ଉପୁଜିଛି ବର୍ତ୍ତମାନର ଭାରତରେ। ତେଣୁ ଭାରତରେ ଉଚ୍ଚ ପଦବିଷ୍ଟ କର୍ମଚାରୀମାନେ ଯେଉଁମାନେ କି ନିର୍ବାଚନରେ ବହୁ ସଂଖ୍ୟକ ପରିମାଣରେ ଭୋଟ ପାଇ ଜିତିଛନ୍ତି, ସେମାନେ ବର୍ତ୍ତମାନ ଏତେ ଆଶାତୀତ ହୋଇଯାଇଛନ୍ତି ଯେ ନିଜର ମାତୃଭୂମିକୁ ମଧ୍ୟ ସେ ଭୁଲି ଯାଇଛନ୍ତି। ଭାରତ ଭଳି ମହାନ ଦେଶରେ ଥିବା ବକ୍ସାଇଟ୍, ମାଙ୍ଗାନିଜ୍, ଲୁହା ଏବଂ ବିଭିନ୍ନ ପ୍ରକାରର ଖଣି ଯାହା ବି ଅଛି ତାହାକୁ ନିଜ ଦେଶରୁ ଅନ୍ୟ ଦେଶକୁ ଚାଲାଣ କରୁଛନ୍ତି, ଅନ୍ୟ ଦେଶର ଲୋକମାନଙ୍କୁ ହସ୍ତାନ୍ତରିତ କରୁଛନ୍ତି, ଯାହାକି ଭାରତୀୟମାନଙ୍କୁ ଖୁବ୍ ପ୍ରଭାବ ପକାଉଛି। ନିଜ ଦେଶରେ ଏଭଳି ପ୍ରକାର ମୂଲ୍ୟବାନ ସମ୍ପଦ ଥାଇ ମଧ୍ୟ ସେମାନେ ଅନ୍ୟ ଦେଶର ଦ୍ୱାରସ୍ଥ ହେଉଛନ୍ତି। ନିଜ ଦେଶର ଖଣି ଉପରେ ସେହି ଲୋକମାନେ ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ତେଣୁ ନିଜ ଦେଶର ଖଣିକୁ ବାହାର ଦେଶର ଲୋକମାନଙ୍କ ହାତରେ ଟେକିଦେବା ଏହା ବୋକାମି ନା ନାହିଁ, କିନ୍ତୁ ଏହାକୁ ବୁଝିପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଏହି ଖଣିକୁ ଅନ୍ୟ ଦେଶକୁ ଅନ୍ୟ ରାଜ୍ୟକୁ ହସ୍ତାନ୍ତରିତ କରିବା ଆପଣମାନଙ୍କ ପ୍ରତି ଲାଭବାନ ହୋଇପାରିବ, କିନ୍ତୁ ଦେଶର କୋଟି କୋଟି ଲୋକମାନେ କିଭଳି ପ୍ରକାର ଖଣିଜ ସମ୍ପଦରୁ ବଞ୍ଚିତ ହେବେ ସେ କଥା ଆପଣମାନେ ଚିନ୍ତା କରିଛନ୍ତି। ତେଣୁ ଦେଶର ସମ୍ପତ୍ତି ନିଜର ସମ୍ପତ୍ତି ନିଶ୍ଚିତ ଏଇଟା ଭାବିବା ଦରକାର, କିନ୍ତୁ ନିଜର ସମ୍ପତ୍ତି ବୋଲି ଭାବି ଏହାକୁ ଅଯଥା ଅପବ୍ୟୟ ଏବଂ ଅନ୍ୟ ହସ୍ତକୁ ଟେକିଦେବା ଏହା କେବେ ବି ଠିକ୍ ନୁହେଁ। ତେଣୁ ସେହିଭଳି ଲୋକମାନଙ୍କୁ ତ ବିରୋଧ କରିବାର ଶକ୍ତି ସାଧାରଣ ଲୋକମାନଙ୍କର ନାହିଁ, କିନ୍ତୁ ସାଧାରଣ ଲୋକମାନଙ୍କର ଏତିକି ଅର୍ଥ ବୁଝିବାର ଅଛି ଯେ ସେମାନେ ଏଭଳି କାରବାର କରୁଥିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ସେହି ସମୟରେ ଚେତାବନୀ ଦେବେ ଯେତେବେଳେ କି ସେମାନଙ୍କୁ ନିର୍ବାଚନ କରିବାର ସମୟ ଆସିବ। ତେଣୁ ପ୍ରତ୍ୟେକ ଭାରତର ଭୋଟରମାନଙ୍କୁ, ପ୍ରତ୍ୟେକ ନାଗରିକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେତେବେଳେ ନିର୍ବାଚନରେ କାହାକୁ ବି ନିଯୁକ୍ତି ଦେଉଛନ୍ତି ନିଶ୍ଚିତ ଭାବରେ ଭଲ ଭାବରେ ପରୀକ୍ଷି ନିରୀକ୍ଷି ନିର୍ବାଚିତ କରନ୍ତୁ। ଆଉ ନିଜର ସମ୍ପତ୍ତିକୁ ନିଜେ ହିଁ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଖଇଚା ହେଉଛି ଆପଣମାନେ ନିଶ୍ଚିନ୍ତ ଏହାକୁ ପ୍ରତିରୋଧ କରନ୍ତୁ। ବଡ଼ ସାନ କିଛି ନାହିଁ, ପ୍ରତିରୋଧର ମାଧ୍ୟମ ଯିଏ ହିଁ ତାକୁ ପ୍ରତିରୋଧ କରିବା ଦରକାର। ତେଣୁ ଯଦି ମୁଁ ଠିକ୍ କହିଥାଏ ତାହେଲେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଯଦି ମୁଁ ଭୁଲ କହିଥାଏ ମୋତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଇନକ୍ଲାବ ଜିନ୍ଦାବାଦ।